ଦେଶର ଶ୍ରମିକ ଓ କର୍ମଜୀବୀ ଅଥକ ପରିଶ୍ରମ କରି ନିଜର ଜୀବିକା ଉପାର୍ଜନ କରିବା ସହ ଦେଶର ଅର୍ଥନୀତିକୁ ମଧ୍ୟ ବଳ ପ୍ରଦାନ କରିଥାନ୍ତି। କରୋନା ସଂକ୍ରମଣ ଭୟରେ ଦେଶସାରା ଲକଡାଉନ ଯୋଗୁଁ ଦେଶର ପ୍ରାୟ ସମସ୍ତ ଶିଳ୍ପ ଓ କଳକାରଖାନା ବନ୍ଦ ହୋଇଯାଇଥିଲା। ଏହାର ପ୍ରଭାବରେ ଦେଶର ଅର୍ଥନୀତି ଆହୁରି ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଏକରକମ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ କୋଟି କୋଟି ଶ୍ରମିକ ନିଜର ରୋଜିରୋଟି ସହ ବାସ ହରାଇଥିଲେ। କିନ୍ତୁ ଶ୍ରମିକଙ୍କ ଏଭଳି ଦୁର୍ଦ୍ଦଶାରେ ସରକାର ସେମାନଙ୍କର କଥା ନ ବୁଝି ଦେଶର ପୁଞ୍ଜିପତିମାନଙ୍କ ଲକଡାଉନ ସମୟରେ ହୋଇଥିବା କ୍ଷତିକୁ ପୂରଣ କରିବାକୁ ଯାଇ ଓଲଟା ଶ୍ରମିକଙ୍କ ଶ୍ରମ ନିର୍ଘଣ୍ଟକୁ 8ରୁ 12 ଘଣ୍ଟାକୁ ବୃଦ୍ଧି କରି ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି ବୋଲି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ଅଭିଯୋଗ କରିଛନ୍ତି। ଏହା ସହ ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର ଗୋଟିଏ ପଟେ ପ୍ରବାସୀ ଶ୍ରମିକଙ୍କୁ ବାହା ଖୋଲି ଓଡ଼ିଶାକୁ ନିମନ୍ତ୍ରଣ କରୁଥିବା ବେଳେ ଓଡ଼ିଶା ଫେରିଲା ପରେ ସେମାନଙ୍କୁ ପଛପଟେ ଛୁରୀ ମାରୁଥିବା ଅଭିଯୋଗ କରିଛନ୍ତି ସେମାନେ। ଗତ 1948 ମସିହାରୁ ଲାଗୁଥିବା ସମୟ ନିର୍ଘଣ୍ଟ ନୀତିକୁ ହଠାତ୍ ଗତ ମଇ 8 ତାରିଖରେ ସରକାର ବଦଳାଇ ଦେଇଛନ୍ତି। ଯାହା ପୂର୍ବରୁ କେବଳ 8 ଘଣ୍ଟା ଥିଲା, ଏବେ ତାହାକୁ ପରିବର୍ତ୍ତିତ କରି 12 ଘଣ୍ଟାକୁ ବୃଦ୍ଧି କରାଯାଇଛି। ତେବେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ଆଜି ଏହାକୁ ପୁଣି 8 ଘଣ୍ଟାକୁ ପରିବର୍ତ୍ତନ କରିବା ଦାବି ନେଇ ଜିଲ୍ଲାପାଳଙ୍କ ଉପଲକ୍ଷେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।